ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲମାନ ଛୁଟି ରହିଛି, ଆଉ 2020ରେ ବି ଖୋଲିବ ନାହିଁ ସ୍କୁଲ। ଶିକ୍ଷାବର୍ଷ ସରିବାକୁ ଆଉ ମାତ୍ର 2 ମାସ, ହେଲେ ଏଯାଏ ମିଳିନି ସମାଧାନର ବାଟ। ଚିନ୍ତାରେ ମେଟ୍ରିକ ଓ যুক্ত 2 ଶେଷ ବର୍ଷ ଛାତ୍ରଛାତ୍ରୀ। ମେଟ୍ରିକ ବୋର୍ଡ ପରୀକ୍ଷା ପୂର୍ବରୁ ଟେଷ୍ଟ ପରୀକ୍ଷା ହେବ ନା ନାହିଁ, କେଉଁ ମାସରେ ହେବ ପରୀକ୍ଷା, ଏଭଳି ଅନେକ ପ୍ରଶ୍ନ ଏବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ଅଭିଭାବକ ମନରେ ଉଙ୍କି ମାରୁଛି। ତେବେ କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଟେଷ୍ଟ ପରୀକ୍ଷା ପରିବର୍ତ୍ତେ ଡାଇରେକ୍ଟ ବୋର୍ଡ ପରୀକ୍ଷା ହେବ କି? ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅନଲାଇନ୍ ଶିକ୍ଷା କେବଳ କିଛି ବର୍ଗକୁ ଛୁଇଁ ସାରିଥିବା ବେଳେ ଅପହଞ୍ଚ ଇଲାକାରେ କରୋନା ଲାଗି ସ୍କୁଲ ବନ୍ଦ ଥିବାରୁ ଏବେ ବି ପିଲା ବହି ଓଲଟାଇ ନାହାନ୍ତି। କୋର୍ସ ସରିନଥିବାରୁ ମେଟ୍ରିକ ଓ যুক্ত 2 ପରୀକ୍ଷା କିପରି ପ୍ରତିବର୍ଷ ଭଳି ଫେବୃଆରୀ ଏବଂ ମାର୍ଚ୍ଚରେ ହେବ ତାହାକୁ ନେଇ ପ୍ରଶ୍ନ। ସେପଟେ ବିନା ଟେଷ୍ଟ ପରୀକ୍ଷାରେ 10ମ ଓ 12ମ ଶ୍ରେଣୀ ପରୀକ୍ଷା ସବୁ ଛାତ୍ରଛାତ୍ରୀ ଦେବେ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ମାତ୍ର ଓଡ଼ିଶା ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ଏଯାଏ ନେଇନାହାନ୍ତି। ଶିକ୍ଷକ ସଂଘର ଦାବି ହେଲା ପରୀକ୍ଷା ନେଇ ସରକାର ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ଯାହାଦ୍ୱାରା ପିଲାଙ୍କୁ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ମିଳିବ। ସେପଟେ ଶିକ୍ଷାବିତ୍ତିକ ମତରେ ଅନଲାଇନ୍ ଶିକ୍ଷା ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପାରୁନଥିବାରୁ ପରୀକ୍ଷା କିପରି ହେବ ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସ୍ପଷ୍ଟତା ଆଣିବା ଦରକାର। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଯୁକ୍ତି ହେଲା କରୋନା କାଳରେ ପରୀକ୍ଷା ନେଇ ସର୍ବଭାରତୀୟ ସ୍ତରରେ ଏକକ ନିଷ୍ପତ୍ତି ନିଆଯିବା ଉଚିତ, ନଚେତ୍ ପିଲାଙ୍କ ଭବିଷ୍ୟତ ପ୍ରଭାବିତ ହେବ। ଏବେ ସରକାରଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ଭାବେ 2ଟି ରାସ୍ତା ରହିଛି। 10ମ ଓ 12ମ ଶ୍ରେଣୀ ପରୀକ୍ଷାକୁ କିଛି ମାସ ପାଇଁ ଘୁଞ୍ଚାଇବେ, ନହେଲେ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବେ। ତେବେ CBSEକୁ ଅନୁସରଣ କରୁଥିବା ରାଜ୍ୟ ସରକାର BSE ଗାଇଡ୍ଲାଇନ୍କୁ ଅପେକ୍ଷା କଲେ ଛାତ୍ରଛାତ୍ରୀଙ୍କ ଉପରେ ଚାପ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଆପଣମାନଙ୍କ ମତାମତ ନିହାତି କମେଣ୍ଟ କରି ଜଣାଇବେ କି କ'ଣ କଲେ ହେବ, ସିଧା ଟେଷ୍ଟ ପରୀକ୍ଷା ବଦଳରେ ବୋର୍ଡ ପରୀକ୍ଷା କଲେ ହେବ କି ନୂଆ ଶିକ୍ଷାନୀତି ଆସିବା ଦରକାର। ଆପଣଙ୍କ ମତାମତ କମେଣ୍ଟ କରି ନିହାତି ଜଣାଇଦେବେ।